ଭାଇ, ଭାରତରେ ଦେଖନ୍ତୁ, ଯେଉଁ ଜିନିଷକୁ ଲୋକମାନେ ଅଦରକାରୀ ଭାବିକି ଫିଙ୍ଗି ଦିଅନ୍ତି, ବିଦେଶୀମାନେ ଠିକ୍ ସେଇ ଅଦରକାରୀ ଜିନିଷକୁ ଦରକାରରେ ଲଗେଇ ଦିଅନ୍ତି। ଯେମିତିକି ଦେଖନ୍ତୁ, ଆମେ ସାଧାରଣତଃ ପାଣି ହେଉ କିମ୍ବା କୋଲ୍ଡ ଡ୍ରିଙ୍କସ୍ ହେଉ, ତାକୁ ପିଇ ସାରିଲା ପରେ ଆମେ ତାକୁ ଫୋପାଡ଼ି ଦେଉ। କିନ୍ତୁ ଚାଇନା, ଜାପାନ ଏସବୁ ଦେଶମାନଙ୍କରେ ପାଣି ବଟଲ୍ ହେଉ କିମ୍ବା କୋଲ୍ଡ ଡ୍ରିଙ୍କସ୍ ବଟଲ୍ ହେଉ, ତାକୁ ସେମାନେ କେଉଁଭଳି ଭାବରେ କଡ଼େଇରେ ବସେଇକି ଗରମ କରି ତରଳେଇକିରି ସେଥିରୁ କେତେ ସୁନ୍ଦର ସୁନ୍ଦର ସବୁ ଟାଇଲ୍ସ ତିଆରି କରୁଛନ୍ତି। ଯେଉଁ ଟାଇଲ୍ସ ଆମେ କିଣିବା ଲକ୍ଷାଧିକ ଟଙ୍କାରେ ଆମେ ତାକୁ କିଣିବା, ତାକୁ ସେମାନେ କେତେ କମ୍, ମାନେ ଯେଉଁ ଜିନିଷ ଫିଙ୍ଗିବା ଜିନିଷରେ ସେମାନେ କିଭଳି କେତେ କଲରଫୁଲ୍ ଡବା ଦେଖନ୍ତୁ, କଲରଫୁଲ୍ ବଟଲ୍ସ ସବୁ କିଛିକୁ ନେଇ କେତେ ଭେରାଇଟି ଭେରାଇଟି ଡିଜାଇନ୍ ସବୁ ତିଆରି କରୁଛନ୍ତି ଆଉ କେତେ କେତେ ସୁନ୍ଦର ଦେଖନ୍ତୁ। ଏମିତି ଆହୁରି ବି ଅଛି, ଯେମିତିକି ଟାୟାର ସବୁ ଆମର ରାସ୍ତା କଡ଼ରେ ଜାଳିକି ବିଭିନ୍ନ ପ୍ରକାର ଖରାପ ଗ୍ୟାସ୍ କ୍ରିଏଟ୍ ହୁଏ, ଯେଉଁଟାକି ଆମ ଶରୀରକୁ ବି କ୍ଷତି କରେ। ସେମାନେ କିନ୍ତୁ ଟାୟାରକୁ ତରଳେଇକି ଦେଖନ୍ତୁ, କେତେ ସୁନ୍ଦର ସବୁ ଟାଇଲ୍ସ, ଡିଜାଇନ୍ ଟାଇଲ୍ସ ତିଆରି କରିପାରୁଛନ୍ତି, ଯାହାକି ହଲ୍ ହେଉ କିମ୍ବା ବାହାରେ ଗାର୍ଡ଼େନରେ ବି ପକାଇ ହେବ, ସିଡ଼ି ପାହାଚରେ ବି ୟାକୁ ୟୁଜ୍ କରିବ। କେତେ ସୁନ୍ଦର, ଯାହାକି ଆମେ ଇମାଜିନ୍ ବାହାରେ। ସେଥିପାଇଁ ତ ଆମ ଦେଶ ଆଉ ଅଲଗା ଦେଶ ଭିତରେ ଆକାଶ ପାତାଳ ଫରକ। ଯେଉଁଠି ଆମ ଦେଶ ଠିଆ ହେବାର ବି ସକ୍ଷମ ନାହିଁ, ସେଠି ଅନ୍ୟ ଦେଶମାନେ ଦୌଡ଼ିବାରେ ଲାଗିଛନ୍ତି। କିନ୍ତୁ ଆମ ଦେଶ ଯେଉଁଠି ସେଇଠି। ଏ ଭିଡ଼ିଓକୁ ସେୟାର କରି ସମସ୍ତଙ୍କ ପାଖକୁ ପଠାନ୍ତୁ, ଯାହାଦ୍ୱାରା ହୁଏତ ସେମାନେ ବି ଏହାକୁ ବ୍ୟବହାର କରିପାରିବେ।